ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି କଂଗ୍ରେସ ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜାଙ୍କୁ କେହି ଜଣେ ଦୁର୍ବୃତ୍ତ ହତ୍ୟା କରିବା ପାଇଁ ଦୁଇଟି ସ୍ଥାନରେ ଧମକପୂର୍ଣ୍ଣ ବ୍ୟାନର ରବିବାର ରାତିରେ ଲଗାଇ ଫେରାର ହୋଇଯାଇଥିବା ବେଳେ ସୋମବାର ସକାଳୁ କଣ୍ଟାବାଞ୍ଜି ଏନ୍ଏସିରେ ହଇଚଇ ସୃଷ୍ଟି ହୋଇଯାଇଛି। କଂଗ୍ରେସ ପକ୍ଷରୁ ଏହା ଏକ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟାନର ଲଗାଯାଇଥିବା କୁହାଯାଉଥିବା ବେଳେ ଘଟଣାକୁ 48 ଘଣ୍ଟା ପୁରି ଯାଇଥିବା ବେଳେ ପୋଲିସ କେବଳ ତଦନ୍ତ ଚଳାଇଥିବା କହୁଛି। ଅନ୍ୟ ପକ୍ଷରେ ନଗର କଂଗ୍ରେସ କମିଟି ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। କଣ୍ଟାବାଞ୍ଜି ଏନ୍ଏସି ଚେୟାରମ୍ୟାନ୍ ଶ୍ରୀ ବରିୟମ୍ ସିଂ ସାଲୁଜାଙ୍କ ଅଧ୍ୟକ୍ଷତାରେ ଏଥିରେ ବହୁ କଂଗ୍ରେସ କର୍ମୀ ବା ସମର୍ଥକମାନେ ସାମିଲ ହୋଇଥିଲେ। ବଙ୍ଗମୁଣ୍ଡାରୁ ଭୋଳାନାଥ ବେହେରା ଓ ତାଙ୍କ ସହଯୋଗୀ, ତୁରେକେଲାରୁ କୌଶିକ ମେହେର ଓ ତାଙ୍କ ସହଯୋଗୀ, ବରିଷ୍ଠ କଂଗ୍ରେସ ନେତା ଶ୍ରୀ କାର୍ତ୍ତିକ ପୋଟେଲ କୁନୁହୋତା, ବିଧାୟକ ସାଲୁଜାଙ୍କ ପୁଅ ସଜି ସିଂ ସାଲୁଜା ପ୍ରମୁଖ ଉପସ୍ଥିତ ରହି ବନ୍ଦ ପାଳନ କରିଥିବା ବେଳେ ଦୋକାନ ବଜାରଗୁଡ଼ିକ ବନ୍ଦ ରହିଥିବା ଦେଖିବାକୁ ମିଳିଛି ଓ ଅନ୍ୟଗୁଡ଼ିକ ସବୁ ସ୍ୱାଭାବିକ ରହିଥିଲା। ତଥା କଂଗ୍ରେସ କାର୍ଯ୍ୟାଳୟଠାରୁ ଏକ ରାଲିରେ ବାହାରି ତହସିଲଦାରଙ୍କ କାର୍ଯ୍ୟାଳୟକୁ ତହସିଲଦାରଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ମାମଲାରେ କଣ୍ଟାବାଞ୍ଜି ପୋଲିସର ପ୍ରତିକ୍ରିୟା କିଛି ମିଳିପାରି ନାହିଁ, କିନ୍ତୁ ଜାଗା ଜାଗାରେ ଲାଗିଥିବା ସିସିଟିଭି କ୍ୟାମେରା ଫୁଟେଜ୍ ସଂଗ୍ରହ କରି ତଦନ୍ତ ତନାଘନା କରୁଥିବା ବେଳେ ଦୁଇ ଭାଇ ନିଜେ କ୍ଷମତାରେ ରହିଛନ୍ତି ଓ ତାଙ୍କ ପ୍ରତି ଏଭଳି ଧମକ ମିଳିବା ଏକ ପ୍ରକାର ଲଜ୍ଜାଜନକ ବିଷୟ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯଦି ଏମାନେ ନିଜ ସୁରକ୍ଷିତ ନୁହନ୍ତି, ତେବେ ଜନପ୍ରତିନିଧି ହୋଇ ଜନସାଧାରଣଙ୍କ ସେବା କରିବେ କେମିତି ବୋଲି ପ୍ରଶ୍ନବାଚୀ ସୃଷ୍ଟି କରିଦେଇଛି। ଓ କଣ୍ଟାବାଞ୍ଜି ପୋଲିସ ରାତିରେ କ'ଣ କରୁଛି? ପେଟ୍ରୋଲିଂ ବ୍ୟବସ୍ଥା ଠିକ୍ ଭାବେ କରୁନଥିବା ବେଳେ ଏପରି କାଣ୍ଡ ଘଟି ଚାଲିଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। ତେବେ ପୋଲିସ ଏହି କାଣ୍ଡ ଭିଆଇଥିବା ଅପରାଧୀ ନିକଟକୁ କେତେ ଶୀଘ୍ର ପହଞ୍ଚି ପାରୁଛି ତାହା ହିଁ ଦେଖିବାକୁ ବାକି ରହିଲା। କାଲି ମାନ୍ୟବର ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକ ଦିଆଯାଇଥିଲା ଆଉ ଦୁଇ ଜାଗାରେ ପୋଷ୍ଟର ଲାଗିଥିଲା। ତାର୍ ଲାଗି ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ନଗର କଂଗ୍ରେସ ପକ୍ଷରୁ। ଆଉ ଆଜି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତାଙ୍କୁ ମେମୋରାଣ୍ଡମ୍ ଦିଆଯାଇଛି ଯେ ଶୀଘ୍ର ତାର ତଦନ୍ତ କରାଯାଉ ଆଉ ଅଞ୍ଚଳରେ ଯେଉଁ ଭଳିଆ କ୍ରାଇମ୍ ଆରମ୍ଭ ହେଲାଣି ତାକୁ ତୁରନ୍ତ ଦମନ କରାଯାଉ, ବନ୍ଦ କରାଯାଉ। ବଡ଼ ଦୁଃଖର କଥା, ଏଥିରେ ପ୍ରଶାସନର ତ୍ରୁଟି ରହିଛି। ନିଶ୍ଚିତ ରୂପେ ପ୍ରଶାସନକୁ ଏତାର ପଦକ୍ଷେପ ନେବାର କଥା ଆଉ ଆଗାମୀ ଦିନେ ସାଧାରଣ ଜନସାଧାରଣଙ୍କ ଜୀବନ କେମିତି ବଞ୍ଚିପାରିବ ସେଇଟା ଦେଖିବାର କଥା। କଣ୍ଟାବାଜିରେ ହରିଶ କୁମାର ବାରିଙ୍କ ରିପୋର୍ଟ, ଏ1 ଓଡ଼ିଶା।